ଆଜ୍ଞା ଆପଣଙ୍କ ପରିଚୟଟା। ଯଶୋବନ୍ତ ପଟ୍ଟନାୟକ, ବିଶ୍ୱନ୍ଦୁ ପରିଷଦର ବାଲିଯାତ୍ରା ପ୍ରଖଣ୍ଡ ପାଳକ ଅଛି ମୁଁ। ଆଉ ଆମର ବଜରଙ୍ଗ ଦଳ ଭାଇମାନେ ଜଷ୍ଟ ପାଖାପାଖି ତିନିଟା। ଆଜି ଆଜି ଆପଣ ଏଇ ବାଲିପାଟଣା ଥାନାକୁ କ'ଣ ପାଇଁ ଆସିଛନ୍ତି ଏତେ ସଂଖ୍ୟାରେ? ବାଲିପାଟଣା ଥାନାକୁ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ମାନେ ଗୋରୁ ଗାଡ଼ିକି ଅଟକେଇକି ବାରମ୍ବାର ସେ ଚାଲାଣ କରୁଛନ୍ତି। ଆଉ ଆମ ପିଲାମାନଙ୍କୁ ଆମେ ଅଟକେଇଲା ପରେ କୌଣସି ପ୍ରକାର ଆମ ପିଲାମାନଙ୍କୁ ବାଟରେ ଘାଟରେ ଧମକ ଦେଉଛନ୍ତି। ନାଇଁ, ଯାହା କଥା କହୁଛନ୍ତି ସେମାନେ କିଏ? ଆପଣ କାହା ବିରୁଦ୍ଧରେ ଅଭିଯୋଗ ଆଣୁଛୁ? ଆମେ ବିଶେଷ କରି ଆମର ଏଇ ସାହନଗରର କିଛି ଗୋଚାଳଣକାରୀ ଆଉ ଗୋମାଂସ ଚାଲାଣକାରୀ, ତାର ନାଁ ହେଉଛି ଆମଙ୍କ ଆଜାଦ ଖାଁ, ଆପଣଙ୍କର କଲାମ ଖାଁ, ଆଉ ତାପରେ ତାଙ୍କର ପୁଅ ବିଦି ଖାଁ, ତାଙ୍କ ସବୁ ପିଲାମାନେ ସବୁ ପୁଅମାନେ ଏହା ପୂର୍ବରୁ ବି ସେମାନେ ଗୋରୁ ଗାଡ଼ି ନେଇ ଯାଉଥିଲେ, ଆପଣମାନେ ଅଟକେଇଲେ? ଗୋରୁ ଗାଡ଼ି ନେଇକି ଯାଉଥିଲେ। ଆଚ୍ଛା, ଅଟକେଇବା ପରେ କ'ଣ ଘଟଣା ଘଟିଲା? ଅଟକେଇଲା ପରେ ସେଠି ସେମାନେ ଅଟକେଇକି ଆମକୁ ବିଭିନ୍ନ ପ୍ରକାର ଧମକାଧମକି ଆରମ୍ଭ କରିଦେଲେ। ତାଙ୍କର ଦୁଇ ଜଣ ମାତ୍ର ଥିଲେ, ତାପରେ ଫୋନ୍ ଫାନ୍ କରି ସେମାନେ ପାଖାପାଖି 30-40 ଜଣ ଆସିଗଲେ। ଆସିଗଲା ପରେ ଆମକୁ ଧମକାଇବା ଆରମ୍ଭ କରିଦେଲେ, ତମକୁ ଆମେ ଉଠେଇ ନେଇଯିବୁ, ତମକୁ ଇଏ କରିଦେବୁ, ତମକୁ ବାଡ଼େଇଦେବୁ, ଇଏ କରିବୁ, ସିଏ କରିବୁ। ତାପରେ ବି ଆମେ ତାଙ୍କୁ ବୁଝାବୁଝି କରି ଆମେ କହିଲୁ ଆମେ ଲିଗାଲ ଉପରେ ଯିବୁ। ସେଠୁ ଥାନାକୁ ଆମେ ଇନଫର୍ମ କରିଥିଲୁ, ବାଲିଯାତ୍ରା ଥାନାକୁ ଇନଫର୍ମ କଲୁ। ବାଲିଯାତ୍ରା ଥାନାକୁ ଇନଫର୍ମ କଲା ପରେ ଥାନା ସେକେଣ୍ଡ ଅଫିସର ବି ଆସିଥିଲେ। ଆସିକିରି ଗାଡ଼ି ନାଁରେ RC କାଟିଲେ, ଗାଡ଼ିକି ଛାଡ଼ିଲେ। ଗାଡ଼ି ଛାଡ଼ିଲା ପରେ ବି ସେଠି କଥାବାର୍ତ୍ତା କରି ଆସିଲା ପରେ ତାପରେ ବି ଆମ ପିଲାକୁ ବାଟରେ ଆସିକି ଧମକେଇଛନ୍ତି ଯେ ତମକୁ ଉଠେଇ ନେଇଯିବୁ, ତମକୁ ବାଡ଼େଇବୁ, ଇଏ କରି ବାଟରେ ଆସିଲା ବେଳେ ତାଙ୍କୁ ଆମେ ଧମକେଇଲେ। କୋଉ ବଜରଙ୍ଗ ଦଳ କ'ଣ କରିବ? ସେଇ ହଁ, କୋଉ ବଜରଙ୍ଗ ଦଳ ବାଲା କ'ଣ କରିବ, କ'ଣ ତମେ ସବୁ ଇଏ କରିବ, ବହୁତ ପ୍ରକାର। ଏଇ ଯୋଉ ଗୋଚାଲାଣ ଅଭିଯୋଗ ଆପଣ ଆଣୁଛନ୍ତି, ଏମାନେ ଏଇଥର ଗୋଚାଲାଣ କରୁଥିଲେ ନା ଆଗରୁ ଏମିତି କରିଛନ୍ତି? ଆଗରୁ ବହୁ ବାର ହେଲାଣି, ଏମିତି ପାଖାପାଖି ୟା ପୂର୍ବରୁ ପ୍ରାୟ ଏଇଟା ହେଇଗଲା ଆମର ଜାନୁଆରୀ ମାସରୁ, ୟା ଉପରେ ଗୋମାଂସ ବି ଆମେ ଧରିଥିଲୁ। ତାପରେ କେତେ ଥର ସେମାନେ ଆପଣ ନଜରକୁ ଆସିଲେ? ନଜରକୁ ପାଖାପାଖି ଆମେ ଧରିବା ଭିତରେ ପ୍ରାୟ 12 ଥର ହେଇଗଲା। ଆପଣ କେତେ ଥର ରିପୋର୍ଟ କରିଛନ୍ତି ଥାନା? ରିପୋର୍ଟ ଏଇ ଥାନାରେ ପାଖାପାଖି 6 ଥର ଖଣ୍ଡେ ରିପୋର୍ଟ ହେଇଛି। ସେମାନଙ୍କ ବିରୁଦ୍ଧରେ କିଛି ଆକ୍ସନ ହେଇଛି? କୌଣସି ଆକ୍ସନ ଥାନାବାଲା କେବଳ ରିପୋର୍ଟ ରଖୁଛନ୍ତି, ସେମାନେ ଅଣ୍ଡରଟେକିଂ ଲେଖୁଛନ୍ତି। ଏଇଟା ଅଣ୍ଡରଟେକିଂ ଲେଖି ଯିବା ପରେ କୌଣସି ପ୍ରକାର ଆକ୍ସନ ନାହିଁ, କେବଳ ଆଶ୍ୱାସନା ଦିଆହଉଛି ହବ ନାହିଁ, ଏତିକି ମାତ୍ର କରା। ଅଣ୍ଡରଟେକିଂଟା କେତେବେଳେ ଲେଖାଯାଏ? ଯେତେବେଳେ କମ୍ପ୍ରମାଇଜ୍ ହୁଏ ସେତେବେଳେ ଅଣ୍ଡରଟେକିଂ ଲେଖାଯାଏ। ସେମାନେ ଥାନାରେ ଆସି ସେମାନଙ୍କ ବିରୁଦ୍ଧରେ ମାମଲା କେବେ ରୁଜୁ ହେଇଛି କି? ମାମଲା ରୁଜୁ କରାହେଇଛି। ପୋଲିସ ଆରେଷ୍ଟ କରିଛନ୍ତି କି? ନାଇଁ, କୌଣସି ପ୍ରକାର ଆରେଷ୍ଟ ହେଇକି ବେଲ୍ରେ ଅଛନ୍ତି। ଶେଷ ପ୍ରତିକ୍ରିୟା କ'ଣ ରହିବ ଗଣମାଧ୍ୟମରେ? ଶେଷ ପ୍ରତିକ୍ରିୟା, ଏ ଗୋଚାଲାଣ ଗବଧ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଉ। ଆମ ଆଗ୍ରହ କରାଯାଉଛି ବାଲିପାଟଣା ବାଲିଯାତ୍ରା ଥାନାର ଅଧିକାରୀମାନଙ୍କୁ, ପ୍ରଶାସନକୁ, ସେମାନେ ସମ୍ପୂର୍ଣ୍ଣ ରୂପେ ୟାକୁ ମାନେ ବନ୍ଦ କରନ୍ତୁ, ନଚେତ ମାନେ ଅଯଥାରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ସମାଜ ଭିତରେ ଗୋଟେ ବାତାବରଣ ବି ଖରାପ କରୁଛି। ଆମେ ସେ ବାତାବରଣ ଖରାପ କରିବାକୁ ଚାହୁଁନୁ, ତେଣୁ ବାତାବରଣ ଯେମିତି ଖରାପ ନ ହଉ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ସଜାଗ ହେଇଯାଉ। ଏଇ ଯୋଉ ଆଜିର ଘଟଣା ପାଇଁ ଆପଣ ଥାନାରେ ଅଭିଯୋଗ ଆଣୁଛନ୍ତି? ନିଶ୍ଚିନ୍ତ ଅଭିଯୋଗ ଆଣିବୁ ଆମେ ଥାନାରେ। ନାଇଁ, ରିପୋର୍ଟ ଆଜି କଲେ କି ଆପଣ? ରିପୋର୍ଟ କରିସାରିଲୁଣି, ଆମେ ରିପୋର୍ଟ କରିଛୁ। ଆଉ ଯେହେତୁ ଆମକୁ ଧମକାଧମକି କରୁଛନ୍ତି, ପିଲାଙ୍କୁ ବାଡ଼େଇବା ପାଇଁ କହୁଛନ୍ତି, ମାଡ଼ ମାରିବା ପାଇଁ